ମାହାଙ୍ଗା କୋଠପଦାରେ ମାଗଣା ଚକ୍ଷୁ ପରୀକ୍ଷା ଓ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ। ମାହାଙ୍ଗା ବ୍ଲକ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ କୁହୁଣ୍ଡା ପଞ୍ଚାୟତରେ ଚକ୍ଷୁ ପରୀକ୍ଷା ଓ ମୋତିଆ ବିନ୍ଦୁ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ ହୋଇଯାଇଛି। ଶରତକର ଅନିମାକର ଫାଉଣ୍ଡେସନ ଓଡ଼ିଶା ପକ୍ଷରୁ ଆୟୋଜିତ ଏହି ଶିବିରରେ ଶତାଧିକ ଲୋକ ଚକ୍ଷୁ ପରୀକ୍ଷା କରାଇଥିଲେ। ମାଗଣା ଔଷଧ ଓ ଚଷମା ଯୋଗାଇ ଦିଆଯାଇଥିବା ବେଳେ ମୋତିଆବିନ୍ଦୁ ରୋଗୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଅସ୍ତ୍ରୋପଚାର ପାଇଁ। କଟକ ରୋଟାରୀ ଆଇ ହସ୍ପିଟାଲ ଅଭିଜ୍ଞ ଚକ୍ଷୁ ବିଶେଷଜ୍ଞ ଓ ନର୍ସମାନେ ଶିବିରରେ ପହଞ୍ଚି ଗ୍ରାମାଞ୍ଚଳ ଲୋକଙ୍କ ଚକ୍ଷୁ ପରୀକ୍ଷା ସହ ଚକ୍ଷୁର ଯତ୍ନ ନେବାକୁ ପରାମର୍ଶ ଦେଇଥିଲେ। ଏଠାରେ ସୂଚନା ଥାଉ କି ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ସ୍ୱର୍ଗତ ଶରତକର 80 ଦଶକରେ ଜଣେ ଖ୍ୟାତି ସମ୍ପନ୍ନ ରାଜନୀତିଜ୍ଞ ଭାବେ ବେଶ ପରିଚିତ ଥିଲେ। ଫାଉଣ୍ଡେସନର ଅଧ୍ୟକ୍ଷ ଭାବେ ସ୍ୱର୍ଗତ କରଙ୍କ ପୁତ୍ର ଶୋଭନ କର ଏହି ଶିବିରକୁ ଆୟୋଜନ କରିଥିବା ବେଳେ ଋଷିକେଶ ବେହେରା, କାର୍ତ୍ତିକ ବିହାରୀ ପ୍ରମୁଖ ଶିବିରକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡିଆ।